ସୁଭଦ୍ରାରେ ଆଜି ଆମେ ଗୋଟେ ଦେଖିଲୁ ମିଡ଼ିଆ ମାଧ୍ୟମରେ, କାର୍ଡ ରେସନ କାର୍ଡରେ ମ୍ୟାଚିଂ ନାହିଁ। ସେଇମାନେ ଘରେ ନିଜ ଆଧାର କାର୍ଡ ଆଉ ଇଏ କାର୍ଡ ଦେଖନ୍ତୁ। ଯଦି ମ୍ୟାଚିଂ ଠିକ୍ ଅଛି, ବ୍ୟାଙ୍କରେ ଆଧାର ଲିଙ୍କେଜ ହେଇଗଲେ ଆପଣମାନେ ପାଇଯିବେ। ବ୍ୟସ୍ତ ବିବ୍ରତ ହେବାର ଦରକାର ନାହିଁ। ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନି, ସେ ପର୍ଯ୍ୟନ୍ତ ଏ ଯୋଜନା ଖୋଲା ଅଛି। ରେଜିଷ୍ଟ୍ରେସନ କଲେ ଫେବୃଆରୀରେ ବି ମିଳିବ। ତେଣୁ ଆପଣମାନେ ବ୍ୟସ୍ତ ଭିଡ଼ ନ ହେଇ, ବ୍ୟାଙ୍କ ପାଖେ ଭିଡ଼ ନ ଜମାଇ ଆସ୍ତେ ଆସ୍ତେ ଏ କାମକୁ କରନ୍ତୁ। ହବ ଯେବେ ନେକ୍ସଟ। ଆମ ପାଖେ 1 କୋଟି 4 ଲକ୍ଷ ହିତାଧିକାରୀ ରେଜିଷ୍ଟ୍ରେସନ କରିଥିଲେ। ଆମେ 80,46,000 ଲୋକଙ୍କ ପାଖେ ଏଇଟା ପହଞ୍ଚେଇ ସାରିଛୁ। ବାକି ସମସ୍ତଙ୍କର ଫିଜିକାଲ ଭେରିଫିକେସନ ହେବା ପାଇଁ ଅଲରେଡ଼ି ବ୍ଲକକୁ କଥା ଯାଇଛି। ଏଇଟା ଯାହା ଯେଉଁଠି ତହସିଲଦାରଙ୍କର ଦରକାର, ତହସିଲଦାର ଇଣ୍ଟରଫିୟର କରିବେ। ଯେଉଁଠି ସିଡିପିଓ, ଅଙ୍ଗନବାଡ଼ି କରିପାରିବ, କରିବେ। ନାହିଁ ତ ପଞ୍ଚାୟତରେ ବ୍ୟାଙ୍କ ମିତ୍ର ଯିଏ ଅଛନ୍ତି, ବ୍ୟାଙ୍କରେ ଆପଣଙ୍କୁ ସହାୟତା କରିବେ। ପାଖାପାଖି 22% ପାଖାପାଖି ସରିଗଲାଣି। ଏବେ ଯାହା ହେବ, ମୋତେ ଲାଗୁଛି ଫିଜିକାଲ ଭେରିଫିକେସନ ହେବ। କାରଣ କାହାର ଜମି ନାହିଁ, ଜମି ଅଛି ପଡ଼ିଯାଇଛି। କାହାର ସରକାରୀ ଚାକିରି ନାହିଁ, ସରକାରୀ ଚାକିରି ପଡ଼ିଯାଇଛି। କାଲି ଯେମିତି ମୁଁ ଦେଖୁଥିଲି, ଜଣଙ୍କର ଆଧାର କାର୍ଡ଼ରେ ଜନ୍ମ ତାରିଖ 2004 ଅଛି, କିନ୍ତୁ ରେସନ କାର୍ଡ଼ରେ କିଛି ଗୋଟେ ଅଲଗା ଅଛି। ତା ଦେହରୁ ଅନଏଲିଜିବୁଲ୍ ଦେଖାଉଛି। ତେଣୁ ତାକୁ ଆମେ ଟିକେ ମଡ଼ିଫାଏ କରିଦେଲେ ସମସ୍ତେ ପ୍ରାୟ ପାଇଯିବେ। ମ୍ୟାମ୍, କିନ୍ତୁ ଫେବୃଆରୀ ମାସ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରିବେ? ଯେତେବେଳେ ରେଜିଷ୍ଟ୍ରେସନ କରିବେ, ସେତେବେଳେ ମିଳିବେ। ଯେତେବେଳେ ମାର୍ଚ୍ଚ ବେଳକୁ ଯାହାକୁ 20 ହେଇଛି, ଯେତେବେଳେ ତାଙ୍କୁ 21 ହେବ, ସିଏ ବି ରେଜିଷ୍ଟ୍ରେସନ କରିବେ, ତାଙ୍କୁ ବି ମିଳିବ। ସୁଭଦ୍ରା is a continue ହବ ପ୍ରୋଜେକ୍ଟ। ଏଥିରେ କିଛି ଭୟଭୀତ ହେବାର ନାହିଁ କି ନ ପାଇବେ ଏଭଳି ଭାବନା କରିବାର ନାହିଁ। ଲାଷ୍ଟ ମାର୍ଚ୍ଚ ଯାଏଁ, ମ୍ୟାମ୍? ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7। 8 ତାରିଖରେ ଦ୍ୱିତୀୟ କିସ୍ତି ଦିଆହେବ। ମ୍ୟାଡ଼ାମ, ବଣ୍ଡା ଲାଷ୍ଟ ୱିକରେ ଫୋର୍ଥ ଫେଜ୍ ଆସିବ ବୋଲି? ହୁଁ, ମିଳିବ। ଯେତେ ଜଲ୍ଦି ଆମେ ଭେରିଫାଏ କରିବୁ, ସେତେ ଜଲ୍ଦି ଆମେ ମହିଳାଙ୍କ ପାଖେ ପହଞ୍ଚେଇବୁ। ଅଞ୍ଚଳରେ ମହିଳାମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି। ଦେଖୁଥିଲି ମୁଁ ଗୋଟେ ମିଡ଼ିଆରେ ଖବର ଆସିଛି, ଗୋଟେ ରିପୋର୍ଟର ଲେଖିଛନ୍ତି, 1711 ଜଣଙ୍କ ବଣ୍ଡା ହିଲ୍ସର, ସେଥିରୁ 572 ଜଣ ପାଇଯାଇଛନ୍ତି, ଅନ୍ୟମାନେ ପାଇନାହାନ୍ତି। ଆମେ ଅଲରେଡ଼ି କହିଦେଇଛୁ ଆମ ଅଧିକାରୀମାନଙ୍କୁ, ସେ ସାହିକୁ ଯିବେ, ଫିଜିକାଲି ଭେରିଫିକେସନ ହେବ। ଯେଉଁମାନେ ଏଲିଜିବୁଲ୍ ସମସ୍ତେ ପାଇବେ।